ଆଜ୍ଞା ଜୟ ଜଗନ୍ନାଥ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ಹರಿ ಬೋಲ ಹರಿ ಹರಿ ಬೋಲ ಹರಿ ಹರಿ ಬೋಲ ಭಾರತ ಓಂ ವಿದ್ಯಾಯಾಂ ಯೋಗಶಾಸ್ತ್ರೇ ಸಪ್ತಮ ಯೋಗ ನಾಮ ಪಂಚದಶೋ ಅಧ್ಯಾಯಃ ಹರೇ ಓಂ ಮಾಸಸ್ತೆ ಅರ್ಕ್ಯೋ ಆರಿಷ್ಟಾನೇ ಮೇ ಸ್ತೇನೋ ಬೃಹರದೋ ಅಂತ್ಯ ದೇವಾ ಜನರಾಜಶ್ಚ ಕರಾಯ ರಸಂತ ಪುತ್ರಃ ಶಿವೇ ದೇವಾ ಆದಿತರ ಪಂಚಯನಾ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ ଭାଗବତ ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।